ଗୋଟିଏ ଗାଁରେ ରାମୁ ନାମକ ଏକ ବ୍ୟକ୍ତିଟିଏ ଥାଏ। ତାର ଦୁଇଟି ପିଲା ଏବଂ ଗୋଟିଏ ସ୍ତ୍ରୀଟିଏ ଥାଏ। ସେ ରାମୁ ବହୁତ ଗରିବ ହୋଇଥାଏ। ସେ ତାର ଗରିବ ଏବଂ ଦୁଃଖର ସମସ୍ୟାରେ ଭାଙ୍ଗି ପଡ଼ିଥାଏ। ସେ ତାର ଘରକୁ ଦୁଇ ବେଲା ଖାଇବା ମଧ୍ୟ ଯୋଗାଇ ଦେଇ ପାରୁନଥିଲା। ସେ ତାର ଏତେ ସବୁ ସମସ୍ୟାରୁ ବଞ୍ଚିବା ପାଇଁ ଘରୁ ଭାଗିଯିବାର ଉପାୟ କଲା। ଦିନେ ତାର ପିଲାଛୁଆ ସ୍ତ୍ରୀକୁ ଛାଡ଼ି କିଛି ନ ବିଚାରି ଘରୁ ବାହାରି ଗଲା। କିଛି ବାଟ ଗଲା ପରେ ଦେଖିଲା ଯେ ଗୋଟିଏ ଗଛ ତଳେ ମହାତ୍ମା ବୁଦ୍ଧ ଏବଂ ତାଙ୍କ ଶିଷ୍ୟ ବିଶ୍ରାମ କରିଛନ୍ତି। ସେ ମହାତ୍ମା ବୁଦ୍ଧଙ୍କ ପାଖକୁ ଗଲା ଏବଂ ପ୍ରଣାମ କରି କହିଲା କି, ହେ ମହାତ୍ମା, ମୁଁ ବି ଆପଣଙ୍କ ଶିଷ୍ୟ ହେବା ପାଇଁ ଚାହେଁ। ବୁଦ୍ଧ ତ ଦୟାର ପ୍ରତୀକ ଅଟନ୍ତି। ସେ କଥା ଶୁଣି ବୁଦ୍ଧ କହିଲେ, ଠିକ୍ ଅଛି, ତମେ ଆମ ସାଥିରେ ମିଶିପାର। ବୁଦ୍ଧ ଏବଂ ସବୁ ଶିଷ୍ୟ ବିଶ୍ରାମ କରିସାରିବା ପରେ ସେଠାରୁ ଯିବା ପାଇଁ ବାହାରି ପଡ଼ିଲେ। ତାଙ୍କ ସାଥିରେ ରାମୁ ମଧ୍ୟ ଗଲା। କିଛି ବାଟ ଯିବା ପରେ ବୁଦ୍ଧଙ୍କୁ ଶୋଷ ଲାଗିଲା। ବୁଦ୍ଧ ସେ ରାମୁଙ୍କୁ କହିଲେ, କିଛି ବାଟ ଆଗକୁ ଯାଅ ଏବଂ ମୋ ପାଇଁ ପାଣି ଆଣିବ, ବହୁତ ଶୋଷ ହେଉଛି। ଆମେ ସଭିଏଁ ଏଠାରେ ବିଶ୍ରାମ କରିଛୁ। ରାମୁ କିଛି ଉପାୟ ନ ପାଇ ଏକୁଟିଆ ପାଣି ଆଣିବାକୁ ଗଲା। ଦେଖିଲା ଯେ ଗୋଟିଏ ନଦୀ ଅଛି ଏବଂ କିଛି ପିଲା ସେ ନଦୀରେ ଗାଧୁଛନ୍ତି। ସେ ପିଲାମାନଙ୍କ ଗାଧିବାରୁ ନଦୀର ପାଣି ମଇଳା ଦିଶୁଛି। ସେ ରାମୁ ଏହା ଦେଖି କିଛି ଉପାୟ ନ ପାଇ ଖାଲି ହାତରେ ଚାଲି ଆସିଲା। ବୁଦ୍ଧ ପଚାରିଲେ, କ'ଣ ହେଲା, ପାଣି କାହିଁକି ଆଣିଲ ନାହିଁ? ରାମୁ କହିଲା, ଗୁରୁଦେବ, ସେ ନଦୀରେ ପିଲାମାନେ ଗାଧୁଛନ୍ତି, ସେଥିପାଇଁ ତଳର ମଇଳାରେ ସବୁ ପାଣି ମଇଳା କିମ୍ବା ଦୂଷିତ ହୋଇଯାଇଛି। ବୁଦ୍ଧ ସେ କଥା ଶୁଣି କହିଲେ, ଠିକ୍ ଅଛି, ଏଠାରେ ବସିପଡ଼। ରାମୁ ବସିଗଲା। କିଛି ସମୟ ବିତିଯିବା ପରେ ବୁଦ୍ଧ ପୁଣି କହିଲେ ରାମୁକୁ, ଏବେ ଯାଅ, ସେ ନଦୀରୁ ପାଣି ଆଣିବ। ବୁଦ୍ଧଙ୍କ କଥା ଶୁଣି ରାମୁ ଗୋଟିଏ ପାତ୍ର ଧରି ଚାଲିଗଲା ପାଣି ଆଣିବା ପାଇଁ। ରାମୁ ଯେମିତି ସେ ନଦୀ ପାଖକୁ ଗଲା, ଦେଖିଲା ଯେ ପାଣିତକ ପୁରା ନିର୍ମଳ ହୋଇଯାଇଛି। ସେ ପାଣିରେ ତାର ଛବି ଦିଶୁଛି। ରାମୁ ଏହାର ରହସ୍ୟକୁ ବୁଝିପାରିଲା ନାହିଁ ଏବଂ ପାଣି ଧରି ଚାଲି ଆସିଲା। ବୁଦ୍ଧଙ୍କୁ ପାଣି ଦେଇ କହିଲା, ହେ ମହାତ୍ମା, ମୁଁ ସେତେବେଳେ ଦେଖିଲି ନଦୀର ପାଣି ମଇଳା ଏବଂ କାଦୁଅରେ ଭାସୁଥିଲା, କିନ୍ତୁ ଏବେ ଦେଖିଲି କି ସେ ପାଣିତକ ପୁରା ସ୍ୱଚ୍ଛ ଏବଂ ନିର୍ମଳ। ଏହା କେମିତି? ବୁଦ୍ଧ କହିଲେ, ଏହାର ନାମ ହେଉଛି ଧୈର୍ଯ୍ୟ, ଅପେକ୍ଷା ଏବଂ ସବ୍ର ରଖିବା। ଯେତେବେଳେ ସେ ପିଲାମାନେ ପାଣିରେ ନାଚୁଥିଲେ, ଦୌଡ଼ୁଥାନ୍ତି ଏବଂ ଗାଧୁଥିଲେ, ସେଥିପାଇଁ ପାଣିର ଅଳିଆ ଆବର୍ଜନା ସବୁତକ ଉପରକୁ ଉଠି ସବୁ ପାଣିକୁ ବିଶୁଦ୍ଧ କିମ୍ବା ମଇଳା କରୁଥିଲା। କିନ୍ତୁ ସେ ପିଲାମାନେ ଗାଧି ସାରିବା ପରେ କିଛି ସମୟ ଯିବାରୁ ସେ ପାଣିତକ ପୁଣି ନିର୍ମଳ ଏବଂ ସ୍ୱଚ୍ଛ ହୋଇଗଲା। ସେମିତି ଆମ ମନରେ ଜୀବନର ଭାଗଦୌଡ଼, ସମସ୍ୟା, ଅଶାନ୍ତି, ଦୁଃଖ ଆମ ଜୀବନର ନଦୀରେ ନାଚୁଥାନ୍ତି, ଦୌଡ଼ୁଥାନ୍ତି ଏବଂ ଆମର ବୁଦ୍ଧିକୁ ବିଶୁଦ୍ଧ କିମ୍ବା ନଷ୍ଟ କରନ୍ତି ଏବଂ ସେହି ସ୍ଥାନରେ ଆମେ କିଛି ନ ଭାବି ଚିନ୍ତି ଖରାପ ନିର୍ଣ୍ଣୟ ନେଇଥାଉଁ, ଯାହା ଆମ ଜୀବନକୁ ପୁରା ନଷ୍ଟ କରିଦିଏ। କିନ୍ତୁ ସେ ସ୍ଥାନରେ ଆମେ ଆମ ମନକୁ ଶାନ୍ତ କରିବା ଏବଂ ଶାନ୍ତିରେ କିଛି ସମୟ ଏକାନ୍ତ ବସି ଭାବିବା ତ ସେ ମଇଳା ପାଣି ଯେମିତି ନିର୍ମଳ ହୋଇଗଲା, ଆମ ଜୀବନର ସମସ୍ୟା ମଧ୍ୟ ସମାଧାନ ହୋଇଯିବ। କାହିଁକିନା ଆମେ ଶାନ୍ତ ମନରେ ଯେଉଁ ସବୁ ନିର୍ଣ୍ଣୟ ନେବା, ତାହା ସବୁ ଠିକ୍ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ଖରାପ ସମାଜରେ କିମ୍ବା ବଡ଼ ବଡ଼ ସମସ୍ୟାରେ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ, ବରଂ ଧୈର୍ଯ୍ୟର ସହିତ ଶାନ୍ତ ମନରେ ଭାବିବାକୁ ଲାଗିବା କି ସେ ସମସ୍ୟାର ସମାଧାନ କେମିତି ହେବ। ମହାତ୍ମା ବୁଦ୍ଧର ସେ କଥା ରାମୁଙ୍କୁ ବଦଳାଇ ଦେଲା ଏବଂ ଗୋଟିଏ ଜାଗାରେ ଶାନ୍ତ ମନରେ ବସିଗଲା ଏବଂ ଭାବିଲା କି ମୁଁ କ'ଣ ଠିକ୍ କଲି? ମୋର ଘର ପରିବାର, ପିଲା, ସ୍ତ୍ରୀ କେମିତି ଚଳୁଥିବେ? ମୁଁ ଥିଲି, କିନ୍ତୁ ଦୁଇ ମୁଠା ଖାଇବାକୁ ଯୋଗାଇ ଦେବାର ସକ୍ଷମ ନଥିଲି। ଏବେ ତ ମୁଁ ନାହିଁ, ତ ଏ ପରିସ୍ଥିତିରେ ତାଙ୍କ ସହ କ'ଣ ଘଟୁଥିବ? ସେ କଥା ଭାବି ସେ ମହାତ୍ମା ବୁଦ୍ଧଙ୍କୁ ସବୁ କଥା କହି ସେଠାରୁ ବିଦାୟ ନେଲା। ସେତିକି ସମୟରେ ବୁଦ୍ଧ କହିଲେ, ମୋ ପାଖରେ କିଛି ଟଙ୍କା ଅଛି, ଏହାକୁ ନେଇ କିଛି ଜିନିଷ କି କିଛି ସାମାନ କିଣ ଏବଂ ବଜାରରେ ଅଧିକ ମୂଲ୍ୟରେ ସେ ସାମାନ କିମ୍ବା ଜିନିଷକୁ ବିକିବ ଏବଂ ସେ ବିକିଥିବା ଟଙ୍କାରେ ପୁଣି କିଛି ଜିନିଷ କିଣି ପୁଣି ବିକିବ। ରାମୁ ସେ ଟଙ୍କା ନେଇ ଚାଲିଗଲା। ବନ୍ଧୁଗଣ, ସମସ୍ୟାକୁ ସମାଧାନ କର, ନା କି ସେ ସମସ୍ୟାରୁ ଭାଗ। ଧୈର୍ଯ୍ୟ, ଅପେକ୍ଷା ବଡ଼ ବଡ଼ ସମସ୍ୟାକୁ ବି ସେ ମଇଳା ପାଣି ପରି ନିର୍ମଳ କରିଦିଏ, ସ୍ୱଚ୍ଛ କରିଦିଏ। ଯଦି ଏ କାହାଣୀଟି ଭଲ ଲାଗିଥାଏ ତ ସେୟାର କରନ୍ତୁ ଏବଂ ଏମିତି ଓଡ଼ିଆ ମୋଟିଭେସନ୍ କାହାଣୀ ପାଇଁ ଫ୍ରଡ୍ ବାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମୋ ବୁଦ୍ଧାୟ।